ରାଧେ ରାଧେ ସାଙ୍ଗମାନେ। ମୁଁ ଉଠି ପଡ଼ି ସାଙ୍ଗେ ସାଙ୍ଗେ ମା ରାଧାରାଣୀଙ୍କ ନାମ ନେଇ ନେଲା ବେଳକୁ ମୋ ସ୍ତ୍ରୀ ରସୁଣ ଛଡ଼ଉଛି ବସି। ମୋତେ କହୁଛି, ଜଲ୍ଦି ଗାଧେଇ ଆସ। ମୁଁ କହୁଛି, ରୁହ ଟିକେ, ଜଲ୍ଦି ଗାଧେଇ ଯିବି ନା। ମୁଁ ଉଠିଲା ବେଳକୁ ସୂର୍ଯ୍ୟଦେବ ପୁରା ନାଲ ଟକ୍ ଟକ୍ ହେଇ ବାହାରି ଆସିଲେଣି। ମୁଁ ଭାବିଲି ଯେ ଲେଟ୍ ନ କରି ଜଲ୍ଦି ଗାଧେଇ ଆସେ। ତାପରେ ହେଉଛି ସାଙ୍ଗେ ସାଙ୍ଗେ ବେନିୟନ୍ ଖଣ୍ଡେ ପିନ୍ଧି ଦେଇ ବାହାରି ପଡ଼ିଲି ଗାଧେଇବା ପାଇଁ। ସେଠି ଗାଧେଇବା ନ ଯାଇ ଆଗେ ମୁଁ ଡେଲିକା ସରବତ ପିଏ। ସେଇ ସରବତ ବନେଇବାରେ ତୁରନ୍ତ ଲାଗି ପଡ଼ିଲି। ଲେମ୍ବୁ କାଟିକି ସେମାନେ ଦେଇଥିଲେ। ମୁଁ ହେଉଛି ହଳଦୀ ଗୁଣ୍ଡ, ବିଟ ଲୁଣ ପକେଇ ଦେଇ ତାକୁ ରେଡ଼ି କରିଦେଇକି ସାଙ୍ଗେ ସାଙ୍ଗେ ଚାମଚା ଖୋଜି ଆଣି ତାକୁ ଫେଣ୍ଟି ଫୁଣ୍ଟା ଦେଇକି ତୁରନ୍ତ ମୁଁ ପିଇଦେବାର ବ୍ୟସ୍ତ। କାରଣ ସକାଳୁ ଉଠି ଖାଲି ପେଟରେ ପିଇଲେ ଦେହ ପାଇଁ ବହୁତ ଭଲ। ବହୁତ ଟିକେ ଖଟା ଥିଲା। ମୋ ସ୍ତ୍ରୀ କହୁଛି, ଟିକେ ଚିନି ମାରିଦିଅ। ଆମ ରୁମକୁ ଦେଖ କିଏ ଆଇଛି। ସୁନ୍ଦରୀ କହୁଛି, କିଏଟା ମୋତେ ଖୋଲିଦିଅ। ମୁଁ କହିଲି, ନାରେ ମା, ଏଇନା ମୋର ଟାଇମ୍ ନାହିଁ, ଟାଇମ୍ ବହୁତ କଷ୍ଟ ଅଛି, ମୁଁ ଗାଧେଇ ଯିବି। ସେଥିପାଇଁ ମୁଁ ଛାନିଆ ମାନିଆ ହେଇକି ତାକୁ କହୁଛି, ନା ନା, ମୁଁ ଖୋଲି ପାରିବିନି। ସଙ୍ଗେ ସଙ୍ଗେ ଆମ ବେବି ପଳେଇ ଆସିଲା। ଆମ ବେବି କହିଲି, ତମେ ତରକାରୀରେ ଦେଖ, ମୁଁ ଯାଉଛି ଜଲ୍ଦି ଗାଧେଇକିନା ଆସିକି ଠାକୁର ପୂଜା କରିଦିଏ। ସେମାନେ କହିଲେ, ହଉ ଠିକ୍ ଅଛି, ଯାଅ। ମୁଁ ବ୍ରସ୍ରେ ଜଲ୍ଦି ପେଷ୍ଟ ଲଗେଇ ଦେଇ ମୁଁ ବାହାରି ଗଲି ବାଥରୁମ୍ ଗାଧେଇ ଯିବା ପାଇଁ। अभी मजा आएगा ना भिड़ो। ଯାଇକି ଦେଖିଲା ବେଳେ କେହି ନାହିଁ, ବାଥରୁମ୍ ପୁରା ଫାଙ୍କା ଅଛି। ଫାଙ୍କା ଥିଲା ବେଳେ ସାଙ୍ଗେ ସାଙ୍ଗେ ମୁଁ ଗାଧେଇ ପଡ଼ିବାରେ ଲାଗି ପଡ଼ିଲି। ତାପରେ ସେପଟରେ ଜଣେ ଭାଇ କହୁଛି କି, ଜଲ୍ଦି ଟିକେ ଗାଧା, ମୁଁ ବି ଗାଧେଇ। ମୁଁ କହିଲି, ମୋର ସଇଲା। ଯାଇକି ତୁରନ୍ତ ଗାଧେଇକି ଆସିକି ଠାକୁର ପୂଜା କରିବାରେ ଲାଗି ପଡ଼ିଲି। ଆଗେ ଭଗବାନଙ୍କ ନାଁ ନିଅ, ତାପରେ ଯାହା କରିବାର ଅଛି କର। ତାପରେ ହେଉଛି ଭଗବାନଙ୍କୁ ପୂଜା କରିଦେଇକି, ପୂଜା ସାରି ଦେଇକି ମୋର ଡେଲିକା ପ୍ରୋଟିନ୍ ଖାଇବି ବୋଲି ମୁଁ ଭାବିକି ଚାଲ ଚାଲ କହିଲି। ଯାଇ ସୋଲା ଆଉ ଖଜୁରୀ ବାହାର କରି ଆଣିଲି। ସାଙ୍ଗମାନେ, କମେଣ୍ଟ କରି ନିହାତି ଜଣେଇବ, ସକାଳୁ ଖାଲି ପେଟରେ ସୋଲା ଆଉ ଖଜୁରୀ କିଏ ଖାଉଛ? ସାଙ୍ଗେ ସାଙ୍ଗେ ବେବି ଆସିଲେ, କହିଲେ, ଖାଇବ ଆସ। ମୁଁ ମନା କରିବାରୁ ସେଥିପାଇଁ ଆମ ବେବି ରାଗିଗଲେ। କହିଲେ, ନ ଖାଉ, ମୁଁ ଏକଲା ଖାଇକି ଯିବି। ସଙ୍ଗେ ସଙ୍ଗେ ମୁଁ କହିଲି, ନା ନା, ଖାଇବିନି, ତମେ ଖାଅ। ସାଙ୍ଗେ ସାଙ୍ଗେ ଡ୍ୟୁଟି ବାହାରି ଗଲି। ଡ୍ୟୁଟି ଯାଉ ଯାଉ ବାଟରେ ଦେଖିଲା ବେଳକୁ ବହୁତ ଖରା ହେଇଗଲାଣି। ବୁଝି 8ଟା ବେଳେ ଏତେ ଖରା ଦେଉଛି ନା। ସାଙ୍ଗେ ସାଙ୍ଗେ କମ୍ପାନୀ ଭିତରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକିରି ପଞ୍ଚିଂ ମାରିକିରି, କାର୍ଡ଼ ଫାର୍ଡ଼ ଦେଇକି ସାଙ୍ଗେ ସାଙ୍ଗେ ପଶିଲୁ ଭିତରକୁ। ସାଙ୍ଗମାନେ, କମେଣ୍ଟ କରି ନିହାତି ଜଣେଇବ ଏଇଟା କି କାମ ବୋଲି, ମୁଁ କହିବିନି ତ। ସାଙ୍ଗେ ସାଙ୍ଗେ ଯାଇକି ମୋ ଗାଡ଼ି ଡବା ଧରିକିନା ପଳେଇଗଲି। ଯାଇକି ମୋ କାମରେ ଲାଗି ପଡ଼ିଲି। ଟିକିଏ ସମୟ ରେଷ୍ଟ କରିବା ପାଇଁ ଯାଇଛୁ, ଜଣେ ଭାଇ ଆସିକିରି କହୁଛି, ଏଇ, ତୁମକୁ ସେପଟକୁ ସୁପରଭାଇଜର ଖୋଜୁଛି, ତମେ ଏଇଠି କ'ଣ କରୁଛ? ମୁଁ କହିଲି, ରୁହ, ଟିକେ ରେଷ୍ଟ ନେଇସାର ତାପରେ। ଆଜି ପାଇଁ ସାଙ୍ଗମାନେ ଏତିକି। ଜୟ ଜଗନ୍ନାଥ, ରାଧେ ରାଧେ, କୃଷ୍ଣ କୃଷ୍ଣ, ନାମ ଜପ।